ହଁ ଲାବୋରେଟୋରୀ ମେଥଡ। ଲାବୋରେଟୋରୀ ମେଥଡ ପିଲାମାନେ କଣ ମୁଁ କହିଲି ଇଟ୍ ଇଜ ଆନ୍ ଇମ୍ପୋର୍ଟାଣ୍ଟ ମେଥଡ। ଯେତେବେଳେ ଆମେ ସାଇନ୍ସ କରୁଛନ୍ତି, ଫିଜିକାଲ ସାଇନ୍ସ ପଢିବା ପାଇଁ ଯାଉଛନ୍ତି, ସେତେବେଳେ ଆମର ଇମ୍ପୋର୍ଟାଣ୍ଟ ମ୍ୟାଟର ରହିବ ଇମ୍ପୋର୍ଟାଣ୍ଟ ମେଥଡରେ ଟିଚିଂ ଅଫ ଗୋଟା ସାଇନ୍ସ ଫିଜିକାଲ ସାଇନ୍ସ ପଢିବା ପାଇଁ ଲାବୋରେଟୋରୀ ମେଥଡ। ଲାବୋରେଟୋରୀ ମେଥଡ କଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନା ଯେହେତୁ ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ ରହୁଛି ଲର୍ଣ୍ଣିଂ କରିବା ପାଇଁ, ଲର୍ଣ୍ଣିଂ ବାଇ ଡୁଇଙ୍ଗ ଅପସନ ରହୁଛି। ଯେତେବେଳେ ଆମେ ଯୋଉ ଜିନିଷଟା ଆମେ ସପୋଜ ଗୋଟେ ଜିନିଷଟା ମୁଁ ଏବେ ପଢଉଥିଲି ତମମାନଙ୍କୁ ଖାଲି ୱିଦାଉଟ୍ ନୋଟ୍ସ ରେ ପଢଉଥିଲି, ତମାନେ ଯେତିକି ଜାଣିବା କଥା ୱିଥ ନୋଟ ଯଦି ସେୟାର ସ୍କ୍ରିନ୍ କରୁଛି ତାହେଲେ କିଛିଟା ଆଉ ଟିକେ ଅଧିକ ଜାଣି ହେବ, ୟା ଫିର ଆଟାଚମେଣ୍ଟ ଇନଭଲଭମେଣ୍ଟ ଅଧିକ ରହିପାରିବ। ସେଥିପାଇଁ ଯୋଉ ଜିନିଷଟା ଲର୍ଣ୍ଣିଂ ହୁଏ କାମ କାର୍ଯ୍ୟ କରିବାରୁ ଆମେ ସମସ୍ତେ କହିଦଉଛନ୍ତି ତତେ ଚିକେନ ଆସୁଛି, ଏଇ ଚିକେନ ଟା ଭଲ ହେଇନଥିଲା, ନାଇଁ ମୋ ଫିଷ୍ଟ ଯାଇଥିଲୁ ଫିଷ୍ଟ ରେ ଇଏ ଭଲ କରିନଥିଲା, ତମେ କେମିତି ଜାଣିଲ ସେ ଭଲ ହେଇନଥିଲା, ଆମେ ତ ଖାଲି ଟେଷ୍ଟ କରୁଛନ୍ତି। ବଟ ତମେ ଯେତେବେଳେ ଲର୍ଣ୍ଣିଂ ବାଇ ଡୁଇଙ୍ଗ, ଯେତେବେଳେ ଚିକେନ ତରକାରୀ ଟା କରୁଛ କୋଉଠି ମୋର କମି ରହିଗଲା, ନାଇଁ କୋଉଠି ମୋର କିଛିଟା ଲୁଣ ରହିଗଲା, ସେଇ ଯୋଉ କମିକୁ ମେହସୁସ ହୁଏ ଆମର, ସେଇଟା ଆମର କେତେବେଳେ ଫୁଲଫିଲ ହେଇପାରିବ ନା ଲର୍ଣ୍ଣିଂ ବାଇ ଡୁଇଙ୍ଗ ପ୍ରୋସେସ ରେ। ସେଥିପାଇଁ ଲାବୋରେଟୋରୀ ମେଥଡରେ ଆମେ ଲର୍ଣ୍ଣିଂ କରିପାରିବା କାହା ସାହାଯ୍ୟରେ ନା କାମ ନିଜେ କରି, ଲାବୋରେଟୋରୀରେ ତ ଆଉ କେହି ନଥିବେ ନା। So ସେଥିପାଇଁ ଆମର ଏଇଟା ହଉଛି ଲର୍ଣ୍ଣିଂ ବାଇ ଡୁଇଙ୍ଗ ମେଥଡ। ଲାବୋରେଟୋରୀ instructions provides teaching in ପ୍ରାକ୍ଟିକାଲ ସ୍କିଲ୍, ଯେହେତୁ ନିଜେ ସେଇଠି ଷ୍ଟୁଡେଣ୍ଟ ତାର ରହିକି ନିଜର ସ୍କିଲ୍ ଅନୁସାରେ କରେ, ତ ସେଥିପାଇଁ ସେ ପ୍ରାକ୍ଟିକାଲ ସ୍କିଲ୍ ତ ତାର ଡେଭଲପ ହୁଏ। ଆଉ କ୍ରିଟିକାଲ ଥିଙ୍କିଂ ରେ, କ୍ରିଟିକାଲ ଥିଙ୍କିଂ ମାନେ କେତେ ତମେ ଥିଙ୍କ କରିପାରୁଛ ୟା ଫିର ଭାବି ପାରୁଛ। ଏଇଠି ଆମର ପ୍ରୋବ୍ଲେମ ଅଛି, ନାଇଁ ଏଟା ଏମିତି ସଲ୍ଭ ହବନି। ଆମେ ଯେହେତୁ ପ୍ରାକ୍ଟିକାଲ ୱାର୍କ କରୁଛନ୍ତି, ପ୍ରଥମେ ଆମେ ଆମର ମୁଣ୍ଡ ଖଟେଇବା ଦେନ୍ ଟିଚର କୁ ପଚାରିବା। ତ ସେଥିପାଇଁ ସେଇଠି ଆମର ଡେଭଲପ ହୁଏ କ୍ରିଟିକାଲ ଥିଙ୍କିଂ ଆଣ୍ଡ କ୍ରିଏଟ ଇଣ୍ଟରେଷ୍ଟ। ସବୁ ଜିନିଷରେ ଗୋଟେ ଥିଓରି ଅଛି ଆଉ ଗୋଟେ ପ୍ରାକ୍ଟିକାଲ ଅଛି। ଯୋଉ ଜିନିଷରେ ପ୍ରାକ୍ଟିକାଲ ଥାଏ ସେଠି ଇଣ୍ଟରେଷ୍ଟ ଟା ଅଧିକ ଥାଏ, ତ କ୍ୟୁରିଓସିଟି ଅଧିକ ଥାଏ, କଣ ହବ ଆମର ରେଜଲ୍ଟ ରେ କଣ ବାହାରିବ। ପ୍ରାକ୍ଟିକାଲ କଲେ ଆମେ ଜାଣିପାରିବା କୋଉ ପ୍ରୋସେସ ଦେଇକି ଆମେ ଯିବା। ତ ସେଥିପାଇଁ ରହିଛି ଲାବୋରେଟୋରୀ ମେଥଡ ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ। କଣ ପାଇଁ ନା ଟିଚିଂ ସାଇନ୍ସ ୟା ଫିର ଫିଜିକାଲ ସାଇନ୍ସ ପଢିବା ପାଇଁ। ତାପରେ ତାର ଆଡଭାଣ୍ଟେଜେସ୍ କଣ ରହିଛି ଦେଖିବା। ସବୁ ଜିନିଷର ଆଡଭାଣ୍ଟେଜେସ୍ ଆଣ୍ଡ ଡିସଆଡଭାଣ୍ଟେଜେସ୍ ଅଛି। ତ ଆମର ଫିଜିକାଲ ସାଇନ୍ସ ପଢିବା ପାଇଁ ଯେତେବେଳେ ଲାବୋରେଟୋରୀ ମେଥଡ ଆମେ ୟୁଜ କରୁଛନ୍ତି, କଣ ଆଡଭାନ୍ସ ରହିବ ନା ବେସ୍ଡ ଅନ୍ ଲର୍ଣ୍ଣିଂ ବାଇ ଡୁଇଙ୍ଗ। କହିଥିଲି ଯୋଉ ଜିନିଷଟା ଆମେ କରୁଛନ୍ତି ସେଟା ଜାଣିକି ପଢିକି କରୁଛନ୍ତି, ସେଥିପାଇଁ ଏଟା ଅଧିକ ଇଫେକ୍ଟିଭ। ଏବଂ ଡେଭଲପ ସାଇଣ୍ଟିଫିକ ଆଟିଚ୍ୟୁଡ, ସାଇଣ୍ଟିଫିକ ଆଟିଚ୍ୟୁଡ ମଧ୍ୟ ବଢାଏ। ଇଟ ଇଜ ଏ ଲର୍ନର ସେଣ୍ଟର୍ଡ ଆପ୍ରୋଚେସ୍। ଏଇଟା ଲର୍ନର ସେଣ୍ଟର୍ଡ କାହିଁକି ନା ସେଠି ଷ୍ଟୁଡେଣ୍ଟ ଇନଭଲ୍ଭ ଥାଏ, ଷ୍ଟୁଡେଣ୍ଟସ ଆଣ୍ଡ ସେଇଠି ପିଲାମାନେ ଇନଭଲ୍ଭ ଥାନ୍ତି, ଚିଲଡ୍ରେନ ଇନଭଲ୍ଭ ଥାନ୍ତି, ସେଥିପାଇଁ ସେଟା ଲର୍ନର ସେଣ୍ଟର୍ଡ ହେଇଛି ଆପ୍ରୋଚେସ୍ ଟା। ଦେନ୍ ଆସିଲା ଡେଭଲପ, ଗୋଟେ ମିନିଟ ପିଲାମାନେ ଏଇ ହେଲା ଦେନ୍ ଆସିଲା ଆମର କ୍ରିଟିକାଲ ଥିଙ୍କିଂ ରହିଲା। ଡେଭଲପ ମ୍ୟାନିପୁଲେଟିଭ ସ୍କିଲ୍ ରହିବ। ମ୍ୟାନିପୁଲେଟିଭ ସ୍କିଲ୍ କୋଉଟା, ଯୋଉଟା ଆପ୍ରୋଚେସ୍ ଟା ଆମର ବଢେ। ସ୍କିଲ୍ ମ୍ୟାନିପୁଲେଟ ମାନେ ମୁଁ କହିଥିଲି ମ୍ୟାନିପୁଲେସନ କୋଉଠୁ ଆସେ ନା ଇଏ ଏଇ ଗୋଟେ ଜିନିଷଟା କଲା ତାକୁ ଆମେ ଲଗେଇ ଜୁଟେଇ ବଢେଇ ଚୁଢେଇ କହିବାଟା ସେଟା ମ୍ୟାନିପୁଲେସନ। ବଟ ପଜିଟିଭ ରେ ବି ଅଛି। ମାନୁପୁଲେଟିଭ ସ୍କିଲ୍ ଟା ବହୁତ ଭଲ ହୁଏ। ତ ଯେତେବେଳେ ମାନୁପୁଲେସନ ସ୍କିଲ୍ ବଢିଲା, ଆଉ ଗୋଟେ କଣ ଆସିଲା ନା ଫୋର୍ଥ ରେ ଗିଭ୍ସ ଟ୍ରେନିଂ ଇନ ପ୍ରୋବ୍ଲେମ ସଲଭିଂ। ଯେହେତୁ ଆମର କ୍ରିଟିକାଲ ଥିଙ୍କିଂ ର ବହୁତ ମାନେ ଯେତେବେଳେ ଆମର ଡେଭଲପ ହୁଏ ସ୍କିଲ୍ ଟା, ସେତେବେଳେ ଅଲସୋ ଆମର କୋଉଟା ଡେଭଲପ ହୁଏ ନା ପ୍ରୋବ୍ଲେମ ସଲଭିଂ ମେଥଡ କରିବା ପାଇଁ ସେଟା ମଧ୍ୟ ଯୋଉ ପାୱାର ହୁଏ ସେଟା ବି ଡେଭଲପ ହୁଏ। ତାପରେ ଆସିଲା ଡେଭଲପ ସେଲ୍ଫ କନଫିଡେନ୍ସ ଆଣ୍ଡ ସ୍ପିରିଟ ଅଫ ଡିସ୍କଭରି। ସେଲ୍ଫ କନଫିଡେନ୍ସ ବହୁତ ବଢିଥାଏ, ଆଉ ଡିସ୍କଭରି ମାନେ ସ୍ପିରିଟ ଅଫ ଡିସ୍କଭରି ଯୋଉଟା ଆମର କ୍ୟୁରିଓସିଟି ମଧ୍ୟ ସେଇଟା। ଆଉ ଗୋଟେ ରହିଲା କୋଉଟା ନା ପ୍ରୋଭାଇଡସ୍ ଅପରଚୁନିଟି ଫର କ୍ରିଟିକାଲ ଥିଙ୍କିଂ। ସେଇଠି କ୍ରିଟିକାଲ ଥିଙ୍କିଂ ଆଣ୍ଡ ପ୍ରୋବ୍ଲେମ ସଲଭିଂ ଦିଟାର ସ୍ପିରିଟ ପାୱାର ଆମର ବଢାଏ ଲାବୋରେଟୋରୀ ମେଥଡ। ସମସ୍ତେ ଏଇ ପେଜେସ୍ ଟା ଟିକେ ଭଲସେ ପଢ, ଆଉ ଯିଏ ଚାହୁଁଛନ୍ତି ସ୍କ୍ରିନସଟ ନବା ପାଇଁ ବି ନେଇପାରିବ ହେଲା। ଲାବୋରେଟୋରୀ ମେଥଡ।
ଦେନ୍ ଆସିବା ଆମେ ଲିମିଟେସନ କଣ ରହିଛି, ଯେତେବେଳେ ଆଡଭାଣ୍ଟେଜେସ୍ ଯୋଉ ଜିନିଷର ଅଛି ଲିମିଟେସନ ମଧ୍ୟ ସେ ଜିନିଷ ରହିବ। ତ ଇଟ୍ ଇଜ ଆନ୍ ଏକ୍ସପେନ୍ସିଭ ମେଥଡ। ସବୁବେଳେ ଲାବୋରେଟୋରୀ ମେଥଡ ଟା ଏକ୍ସପେନ୍ସିଭ ହେଇଥାଏ, କାହିଁକିନା ସେଠି ବହୁତ ଇକ୍ୱିପମେଣ୍ଟସ୍ ଆଉ ଟୁଲ୍ସ ୟୁଜ ହୁଏ, ଯୋଉଟା କି ଏକ୍ସପେନ୍ସେସ୍। ସେଥିପାଇଁ ସେଇଟା କଲେଜରେ କିମ୍ବା ସ୍କୁଲରେ ସେଟା ଅର୍ଗାନାଇଜେସନରେ ହୁଏ, ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ପ୍ରାକ୍ଟିକାଲି ମାନେ ଥାଏ, ବଟ୍ ସେଇଟା କଣ ମାନେ ଏତେ ରିଜନେବଲ ହେଇନଥାଏ, ଯେହେତୁ ଏକ୍ସପେନ୍ସିଭ ଟାଇମ କନଜ୍ୟୁମିଂ। ପ୍ରାକ୍ଟିକାଲ କ୍ଲାସ କରିବା ମାନେ ଗୋଟେ ଆମେ ରିଆକ୍ସନ କେମିକାଲ ରିଆକ୍ସନ କରୁଛନ୍ତି ମାନେ ଟାଇମ କନଜ୍ୟୁମ ହବ ହିଁ ହବ। ଆମେ ସାଙ୍ଗେ ସାଙ୍ଗେ ଯିବା ପଢିଦବା, ଥିଓରି ପଢିଦବା, ଗୋଟେ କ୍ଲାସ 45 ମିନିଟ ସରିଯିବ ନାହିଁ। ପ୍ରାକ୍ଟିକାଲ କ୍ଲାसेସ୍ ମିନିମମ୍ 3 to 4 hours according to class, according to subject। ତାପରେ କଣ ଆସିଲା ନା ଡିମାଣ୍ଡ, ଇଣ୍ଟେଲିଜେଣ୍ଟ ଆଣ୍ଡ କ୍ରିଏଟିଭ ଟିଚିଂ। ବହୁତ ଇଣ୍ଟେଲିଜେନ୍ସି ଆଉ କ୍ରିଏଟିଭ ଟିଚିଂ ରେ ମଧ୍ୟ ଡିମାଣ୍ଡ ରହେ, କାହିଁକି ନା ସେଟା ମାନେ ସବୁବେଳେ ପ୍ରାକ୍ଟିକାଲ ବେସ୍ଡ ହେଲା ମାନେ ଥିଓରି ବେସ୍ଡ କଣ ପଢିଦେଲ ପଳେଇଲ ଏକ୍ସାମ ଦେଇଦେଲ ବସ୍। ଏଟା ପ୍ରାକ୍ଟିକାଲ ବେସ୍ଡ ଯେତେବେଳେ ହଉଛି ୟା ଫିର ଲାବୋରେଟୋରୀ ବେସ୍ଡ ହଉଛି, ତାର ଡିମାଣ୍ଡ ରହୁଛି। ଆଉ କ୍ରିଏଟିଭ ଟିଚିଂ ମଧ୍ୟ ସେଠି ଆଡ ହେଲା ବେଳକୁ ତ ସେଥିପାଇଁ ଅବଭିୟସଲି ଡିମାଣ୍ଡ ଅଧିକତାର ରହିବ। ଇଟ୍ ଡଜଣ୍ଟ ଗ୍ୟାରେଣ୍ଟି ଦ୍ୟାଟ ଦ ଷ୍ଟୁଡେଣ୍ଟ ୱିଲ୍ ଲର୍ନ ଟୁ ସଲ୍ଭ ଦ ପ୍ରୋବ୍ଲେମ। ମାନେ ଏଟା ଗ୍ୟାରେଣ୍ଟି ଦେଇପାରିବନି, ଗୋଟେ ଷ୍ଟୁଡେଣ୍ଟ ଟ୍ରାଏ କରିବ, ଗୋଟେ ଷ୍ଟୁଡେଣ୍ଟ କ୍ରିଟିକାଲ ଥିଙ୍କିଙ୍ଗ ପାୱାରକୁ ସେ ୟୁଜ କରିବ, ପ୍ରୋବ୍ଲେମ ସଲଭିଂ ମେଥଡ କୁ ସେ ୟୁଜ କରିବ, ବଟ୍ ସେଇଠି ବାଉଣ୍ଡ ନୁହେଁ କି ଏଇଟାର ଏଇ ପିଲା ହିଁ କେବଳ ଆର ରେଜଲ୍ଟ କାଢିବ। ନଟ୍ ବାଉଣ୍ଡ, ଏଇଟା ହଉଛି କଣ ଲିମିଟେସନରେ ଦଉଛି। ଯଦି ଆମେ ଲାବୋରେଟୋରୀ କରିବା ସେମାନେ ଭାବିବା କାହିଁକି ପିଲାମାନେ କାହିଁକି ତାର ହଉଛି ସଲ୍ୟୁସନ ବାହାର କରିପାରିବେନି, ନା ସେଟା ବାଉଣ୍ଡ ନୁହେଁ। ଇଟ ଡଜଣ୍ଟ ଗ୍ୟାରେଣ୍ଟି, କିଛି ଗ୍ୟାରେଣ୍ଟି ନାହିଁ ତାର। ଦେନ୍ ଆସିଲେ ଆମେ କଣ ନା ମଡର୍ନ ଟିଚିଂ ଟେକ୍ନିକ୍ସ। ମଡର୍ନ ଟିଚିଂ ଟେକ୍ନିକ୍ସ ରୁ କଣ ଆମକୁ ହେଡିଙ୍ଗ ରୁ କଣ ଜଣା ପଡୁଛି, ମଡର୍ନ ଟିଚିଂ ଉପରେ ହିଁ ହେଇଥିବ। ତ ମଡର୍ନ ଟିଚିଂ ଟେକ୍ନିକ ରେ ଅଛି ପ୍ରଥମେ ବ୍ରେନ ଷ୍ଟର୍ମିଂ। ବ୍ରେନ ଷ୍ଟର୍ମିଂ ମାନେ ଆମର ଗୋଟେ ୱାନ୍ ଆଉ ଗୋଟେ ମିନିଂ ତାର ଯୋଉଟା ଆମର କହିପାରିବା ଆମେ ପ୍ରୋବ୍ଲେମ ସଲଭିଂ ୟା ଫିର କ୍ରିଟିକାଲ ଥିଙ୍କିଙ୍ଗ। ବ୍ରେନ ଷ୍ଟର୍ମିଂ ଏଇଟା ଗୋଟେ ପାର୍ଟ, ସେମ୍ ବେସିକାଲି ମିନିଂ ର ସେମ୍ ଆସିବ। ତ ଦିସ୍ କ୍ୟାନ୍ ବି ଡିଫାଇନ୍ଡ ଆଜ୍ ପ୍ରୋବ୍ଲେମ ସଲଭିଂ ଟେକ୍ନିକ। ମୁଁ କହିଥିଲି ପ୍ରଥମରୁ ବ୍ରେନ ଷ୍ଟର୍ମିଂ, ପ୍ରୋବ୍ଲେମ ସଲଭିଂ ଆଣ୍ଡ କ୍ରିଟିକାଲ ଥିଙ୍କିଙ୍ଗ ତିନିଟା ଗୋଟିଏ ପାର୍ଟରେ ହିଁ ଆସିବ। ତିନିଟାର ମାନେ ହଉଛି ଆମର ନିଜର କ୍ରିଏଟିଭିଟିକୁ ୟୁଜ କରିକି ଆନ୍ସର ପାଇବା, ନିଜେ କେମିତି ପିଲା ଇନଭଲ୍ଭ ହବ ଆମର ପ୍ରୋଜେକ୍ଟ ସହିତ ବା ଷ୍ଟଡି ସହିତ, ପ୍ରୋବ୍ଲେମ ସଲଭିଂ କରିବା ପାଇଁ ସେ କଣ କଣ ଆଇଡିଆ ଗେସ୍ କରିପାରିବ, ଆଉ ବ୍ରେନ ଷ୍ଟର୍ମିଂ ମାନେ ତା ମାଇଣ୍ଡ ଯେହେତୁ ତାର ମାଇଣ୍ଡ ର ଡେଭଲପମେଣ୍ଟ ମାଇଣ୍ଡ ର ଇନଭଲଭମେଣ୍ଟ ହବ ସେଥିରେ, ସେଥିପାଇଁ ଆମେ ତାକୁ କହିଛନ୍ତି ବ୍ରେନ ଷ୍ଟର୍ମିଂ। ତାର କଣ ଆସିଛି ନା this can be defined as problem solving teaching in which all the members of group provide spontaneous contribution. It is a form of discussion which enable collective creating thinking। କଣ ହୁଏ ନା ଏଇଟାକୁ ଡିଫାଇନ କରୁଛି ଆମର ପ୍ରୋବ୍ଲେମ ସଲଭିଂ ଟିଚିଂ ଟା। ମେମ୍ବର ମାନେ ସମସ୍ତେ ହିଁ ଇନଭଲ୍ଭ ରହିବେ, ଏଭ୍ରି ମେମ୍ବର ସୁଡ୍ ପ୍ରୋଭାଇଡ ଗ୍ରୁପ ସ୍ପଣ୍ଟାନିୟସ କଣ୍ଟ୍ରିବ୍ୟୁସନ। ସମସ୍ତଙ୍କର ସମାନ ଭାବରେ କଣ୍ଟ୍ରିବ୍ୟୁସନ ରହିବ, ନା କି ମୁଁ 5 ଜଣ ଗ୍ରୁପ ଅଛନ୍ତି ଜଣେ ହିଁ ଖାଲି ସବୁ ବୁଝିବ, ଜଣେ ହିଁ ସବୁ ପ୍ରୋବ୍ଲେମ ସଲ୍ଭ କରିବ, ଜଣେ ହିଁ କ୍ରିଟିକାଲ ଥିଙ୍କିଙ୍ଗ ପାୱାର ୟୁଜ କରିବ, ନା। ତ ସେଥିପାଇଁ କଣ ନା ଇଟ୍ ଇଜ ଏ ଫର୍ମ ଅଫ ଡିସ୍କସନ which enables collective creative thinking। ଦେନ୍ ଆସିଲା in this form of discussion the brains of the participants are stimulated to create a storm of idea। ତ ମାନେ କଣ ଆମକୁ ବ୍ରେନ ଷ୍ଟର୍ମିଂ କଣ ଆସୁଛି ନାଇଁ ମାନେ ମାନେ ମାଇଣ୍ଡ ରେ ଝଡ ହଉଛି, ତାର ଅର୍ଥ ଟା କଣ ଆମକୁ ଗୋଟେ କେମିତି ଭଲ ଆଇଡିଆ ଗୋଟେ ବ୍ରେନ ଖର୍ଚ୍ଚ କରିକି ଆମକୁ ଷ୍ଟିମୁଲେଟ କରିବାର ଅଛି, ଗୋଟେ କ୍ରିଏଟ କରିବାର ଅଛି। ଷ୍ଟର୍ମ ଅଫ ଆଇଡିଆ ମାନେ ବହୁତ ସାରା ଆଇଡିଆର ବନ୍ୟା ବା ବାତ୍ୟା। and gives suggestion regarding the topic। ଆମେ ଯେହେତୁ ଗୋଟେ ଟପିକ, ଆମେ ଯେହେତୁ ଗୋଟେ ଟିମ ୱାର୍କ କରିବା 6 to 7 ମେମ୍ବରକୁ ନେଇକି ଆମେ ଗୋଟେ ମାନେ ବିଷୟରେ ପ୍ରାକ୍ଟିକାଲ କଲେ, ସପୋଜ ଆମେ ଫ୍ରଗ ର କଲେ ଆନାଟୋମି କି କିମ୍ବା ଆମେ ଗୋଟେ କୌଣସି ଜିନିଷର ପ୍ରାକ୍ଟିକାଲ କଲେ, ସେଥିରେ ସମସ୍ତେ ଇନଭଲ୍ଭ ହବା। ପ୍ରଥମେ ସେ କହୁଛି ବ୍ରେନ ଷ୍ଟର୍ମିଂ ରେ
everyone should involve and provide spontaneous contribution। ମୁଁ ରହିବି ମାନେ 7 hours, ଆମର ଯେତିକି ସମୟ ପ୍ରାକ୍ଟିକାଲ ମେମ୍ବରରେ 7 ଜଣ ସେତିକି ସମୟ ପ୍ରାକ୍ଟିକାଲ ଆଟେଣ୍ଡ କରିବେ। ମୁଁ ଏଇଠି ଜଡିତ ଅଛି ମାନେ ସମସ୍ତେ ବି ସେତିକି କଣ୍ଟ୍ରିବ୍ୟୁସନ ଦେବେ। ମୁଁ ବି ଭାବୁଛି ମାନେ ପ୍ରୋବ୍ଲେମ ସଲଭିଂ ମେଥଡ, କ୍ରିଏଟିଭ ଥିଙ୍କିଙ୍ଗ, କ୍ରିଟିକାଲ ଥିଙ୍କିଙ୍ଗ, ତାହେଲେ ଏଭ୍ରି ଷ୍ଟୁଡେଣ୍ଟସ ହାଭ ଅଲରେଡି ଦ୍ୟାଟ କ୍ୱାଲିଟି ଆଣ୍ଡ ଦ୍ୟାଟ ଭ୍ୟାଲ୍ୟୁ। ତାପରେ ଆସିଲା କଣ ନା ଡିସ୍କସନ ର କଥା। ଯେତେବେଳେ ଗୋଟେ ଗ୍ରୁପ ଡିସ୍କସନ ହୁଏ ସେତେବେଳେ କଣ ହୁଏ ନା କିଛିଟା ଆମକୁ ଆନ୍ସର ମିଳେ, ସଜେସନ ମିଳେ ରିଗାର୍ଡିଂ ଦ ଟପିକ। ଦେନ୍ ଆସିଲା ଆମର କଣ ନା ଟିମ୍ ଟିଚିଂ। ଏଟା ବ୍ରେନ ଷ୍ଟର୍ମିଂ ଗଲା, ମନେ ରଖିଦବ ଗୋଟିଏ କଥା, ବ୍ରେନ ଷ୍ଟର୍ମିଂ, କ୍ରିଟିକାଲ ଥିଙ୍କିଙ୍ଗ, ପ୍ରୋବ୍ଲେମ ସଲଭିଂ ମେଥଡ, ତିନିଟା ଯାକ ଗୋଟିଏ ମାନେ ଗୋଟେ ସେମ ପାଟର୍ନ ରେ ଖାଲି ଡିଫରେଣ୍ଟ ନା। ବ୍ରେନ ଷ୍ଟର୍ମିଂ ମାନେ ମାଇଣ୍ଡ ପୁରା ଷ୍ଟ୍ରଙ୍ଗଲି ଯାହାକୁ ଖୋଜୁଥାଏ, ମାନେ ମାନେ ଆମର କଣ ମୁଣ୍ଡରେ ଝଡ ଉଠିବା। କଣ ଆମେ କହୁଛୁ, ଆମେ ସପୋଜ ଆମର ନେଟ ଟା ଚାଲୁନି ଏବେ ଜଷ୍ଟ 2 ମିନିଟ ର ପୂର୍ବର କଥା କହୁଛି, ମୋର ମୋ ଫୋନରେ ଆଜି ଲଗ ଇନ କରିଥିଲି, ତ ମୁଁ ସ୍କ୍ରିନ ସେୟାର ଟା କରିପାରିଲିନି, ୟା ଫିର କିଛିଟା ମତେ ଇସୁଜ ହେଲା। ତ ମୋର ମାଇଣ୍ଡ ଟା ମାନେ କଣ ଡାଇଭର୍ଟ ହେଇଗଲା, ନାହିଁ ପିଲାମାନେ କେମିତି କ୍ଲାସ କରିବେ, ମୁଁ କଣ କରିବି, କୋଉଠୁ ଗୋଟେ ମାନେ ମାନେ ସଲ୍ୟୁସନ କରିବି ପ୍ରୋବ୍ଲେମ ସଲ୍ଭ। ସେଇ ଷ୍ଟେଜ ଟା ଯେତେବେଳେ ଚିଲଡ୍ରେନ କେସ ରେ ହବ, ଦ୍ୟାଟ ଇଜ ବ୍ରେନ ଷ୍ଟର୍ମିଂ। ମାଇଣ୍ଡ ରେ ଝଡ ଆସିବ, ମୁଁ କେମିତି ଛୁଆଙ୍କୁ ପଢେଇବି, ମୁଁ କେମିତି ଆଉ କିଛି ପ୍ରୋବ୍ଲେମ ସଲଭିଂ କଣ ନା ମୁଁ ଏଇ ପ୍ରୋବ୍ଲେମ ଟାକୁ ସଲ୍ଭ କରିବା ପାଇଁ କଣ ଆଇଡିଆ ନେବି। ତ କ୍ରିଟିକାଲ ଥିଙ୍କିଙ୍ଗ ରେ ପାୱାର ରେ ଭାବିଲି ନାଇଁ ମତେ ଲାପଟପ୍ ଆଣିକି ଏନି ହାଉ ଜଏନ ହବାର ଅଛି, ଆଣ୍ଡ ମୁଁ ଲାପଟପ ରେ ଯେହେତୁ ମୁଁ ୟୁଜ ଟୁ, ତ ମୁଁ ସ୍କ୍ରିନ ସେୟାର କରିବା ପାଇଁ ମତେ ପ୍ରୋବ୍ଲେମ ହବନି। ଆଟ ଲାଷ୍ଟ ମୁଁ ଲାପଟପ୍ ଆଣିଲି, ଜଏନ ହେଲି ଆଉଥରେ ଆଣ୍ଡ ସ୍କ୍ରିନ ସେୟାର କଲି। ଦ୍ୟାଟ ଇଜ ଦ ପ୍ରୋବ୍ଲେମ। ତିନିଟା ପ୍ରୋବ୍ଲେମ ଏଇ ଏକ୍ସାମ୍ପଲ ରେ ବୁଝିପାରିବ। ଗୋଟେ ହଉଛି ବ୍ରେନ ଷ୍ଟର୍ମିଂ, ଗୋଟେ ହଉଛି ପ୍ରୋବ୍ଲେମ ସଲଭିଂ, ଆଣ୍ଡ ଗୋଟେ ହଉଛି କ୍ରିଟିକାଲ ଥିଙ୍କିଙ୍ଗ। ଦେନ୍ ଆସିବା ଟିମ୍ ଟିଚିଂ। ଟିମ୍ ଟିଚିଂ କଣ, ଟିମ୍ ୱାର୍କ। ପ୍ରଥମେ ଟିମ୍ ଅଛି ମାନେ ଟିମ୍ ୱାର୍କ ହବ ଟିମ୍ ଟିଚିଂ ରେ। ଟିମ୍ ଟିଚିଂ ଇଜ ୱାନ୍ ଅଫ ଦ ଇମ୍ପୋର୍ଟାଣ୍ଟ instructional strategy for improvement of instructional program। ଯେହେତୁ ଏଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ instructional strategy, ଟିମ୍ ଟିଚିଂ ମାନେ ଟିମ୍ ୱାର୍କ ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଥାଏ ଆଉ ବହୁତ ଫ୍ରୁଟଫୁଲ ହେଇଥାଏ। ଏଇ ୱାର୍କ ଟା ବହୁତ ପ୍ରଡକ୍ଟିଭ ହେଇଥାଏ। ତ ଟିମ୍ ଟିଚିଂ ଇଜ ବେସ୍ଡ ଅନ୍ ଦ assumption that no single teacher possesses expertise to do full justice to the entire course। କେହି ବି ଟିଚର ତାଙ୍କର ମାନେ assumption କରିପାରିବେନି, no single teacher। ମାନେ ଏଇଟା ଟିଚର କହିଦେବେ ଆମେ ତମ ଟିମ୍ ଗୋଟେ ଆମେ ଟିମ୍ ୱାର୍କ କରୁଛନ୍ତି, ଗୋଟେ ଟିଚର ଆସି ହଠାତ୍ କହିବେ ଏଇଟା ଭୁଲ ଅଛି, ଏଇଟା ଏମିତି କର, ନ ସେମାନଙ୍କ ପାଖରେ ସେତିକି ପାୱାର ରହିବନି। ସେତେବେଳେ ଟିମ୍ ଟିଚରିଂ ମାନେ ଯେତେବେଳେ ରହିଲା ଆମର କଣ, ଇଟ୍ ଇନଭଲ୍ଭସ୍ ଟିମ୍ ୱାର୍କ ବିଟୱିନ୍ 2 or more ଟିଚର୍ସ। ଗୋଟେ ଟିଚର ସେଠି ତାର ସଜେସନ ଦେଇପାରିବ ନାହିଁ, ତ ସେଠି ଇନଭଲ୍ଭ ରହିବେ କଣ, ଗ୍ରୁପ ମାନେ କଣ 2 or more than 2। ସେଥିପାଇଁ ରହିଲା କଣ ନା ଟିମ୍ ବିଟୱିନ୍ 2 or more ଟିଚର୍ସ। ଦିଟା ହେଇପାରନ୍ତି, 4 ଜଣ ହେଇପାରନ୍ତି, 5 ଜଣ ହେଇପାରନ୍ତି, 7 ଜଣ ହେଇପାରନ୍ତି। ମେକ୍ ପ୍ରେଜେଣ୍ଟେସନ ଟୁ ଗ୍ରୁପ ଟୁ ଗ୍ରୁପ ଅଫ ଷ୍ଟୁଡେଣ୍ଟସ। ଆଉ ସେମାନେ କଣ କରନ୍ତି ନା ଟିମ୍ ଟିଚିଂ କରନ୍ତି, ଗୋଟେ ଟିମ୍ ୱାର୍କ ହୁଏ। ସେଠି 2 ଜଣରୁ ଅଧିକ ଟିଚର ଥାଆନ୍ତି, ସେମାନେ ଇନଭଲଭମେଣ୍ଟ ହୁଅନ୍ତି, ପ୍ରେଜେଣ୍ଟେସନ କ୍ରିଏଟ କରନ୍ତି, ଆଣ୍ଡ ସେମାନେ ଗ୍ରୁପ ଅଫ ଷ୍ଟୁଡେଣ୍ଟ ମାନଙ୍କ ସହିତ ଡିସ୍କସନ କରନ୍ତି। ଦେନ୍ ଆସିଲା ମଡେଲ ଅଫ ଟିଚିଂ। କଣ କଣ ରହିଛି ଟିଚିଂ ର ମଡେଲ? ଏ ମଡେଲ ଇଜ ପ୍ୟାଟର୍ନ ଅର ପ୍ଲାନ୍ which can be taken up to shape a curriculum or course to select the instructional material। ଏ ମଡେଲ, ଗୋଟେ ମଡେଲ ଆମେ କାହାକୁ କହିପାରିବା ନା ସେଟା ଗୋଟେ ପ୍ୟାଟର୍ନ, ଗୋଟେ ପ୍ଲାନ୍ which can be taken up। ଗୋଟେ ପ୍ଲାନ୍, ସବୁ ଜିନିଷ ଆମେ କରିବା ପାଇଁ ଆମକୁ ଗୋଟେ କରିକୁଲମ ଦରକାର, ଗୋଟେ ସିଲାବସ ଦରକାର, ଗୋଟେ ପ୍ୟାଟର୍ନ ଦରକାର। ତ ସେଇଟା ହଉଛି ଟିଚିଂ, ମଡେଲ ଅଫ ଟିଚିଂ ମଧ୍ୟ ସେଇଟା ଗୋଟେ ୱେ, ଗୋଟେ ପ୍ଲାନ୍ ଯୋଉଟା which can be taken of a shape a curriculum or a course ମାନେ syllabus curriculum course same word different meaning ହେଲା। to select instructional material, କିଛିଟା ଆମର ଇନଷ୍ଟ୍ରକ୍ସନାଲ ମ୍ୟାଟେରିଆଲ ରହିବ, ଆଣ୍ଡ ଟୁ ଗାଇଡ ଟିଚର୍ସ ଆକ୍ସନ। ଟିଚର ମାନଙ୍କର ଆକ୍ସନ କୁ ଗାଇଡ କରିବା ପାଇଁ ଆମକୁ ମଧ୍ୟ ଦରକାର କଣ ନା ମଡେଲ ଅଫ ଟିଚିଂ। where a model of teaching has been developed to a teacher to improve his competency। ତାର ଡେଭଲପ କରେ କଣ ନା କମ୍ପିଟେନ୍ସି ଡେଭଲପ କରେ, ଟୁ ରିଚ୍ ମୋର ଚିଲଡ୍ରେନ, ବହୁତ ଜଲ୍ଦି ବହୁତ ପିଲାମାନଙ୍କ ପାଖରେ ପହଞ୍ଚି ପାରେ, କ୍ରିଏଟ ଏ ରିଚର ଆଣ୍ଡ ମୋର ଡାଇଭର୍ସ ଏନଭାୟରମେଣ୍ଟ ଫର ଦେମ୍।
ସେମାନେ ବହୁତ ୟୁଜ ଟୁ ଏନଭାयରନମେଣ୍ଟ କରିଦିଅନ୍ତି, କ୍ରିଏଟ କରିଦିଅନ୍ତି, ଟିଚର ମାନଙ୍କ ସହିତ ମିକ୍ସ ହେଇଯାଆନ୍ତି। ତ ସେଥିପାଇଁ ତାଙ୍କୁ ସେଇଟା କୁହାଯାଇଛି ଗୋଟେ ମଡେଲ ଅଫ ଟିଚିଂ, ଗୋଟେ ୱେ ଅଫ ଟିଚିଂ ଥାଏ କମ୍ପିଟେନ୍ସି କୁ ବଢେଇବା ପାଇଁ। ଆଉ ଆମର ମାନେ କଣ କ୍ରିଏଟ ରିଚର ଆଣ୍ଡ ମୋର ଡାଇଭର୍ସ, ରିଚ୍ କରିବା ପାଇଁ ଆମକୁ, ଆଉ ଡାଇଭର୍ସ କଣ୍ଡିସନରେ ମଧ୍ୟ ଏନଭାୟରନମେଣ୍ଟରେ କେମିତି ସେମାନେ ଷ୍ଟ୍ରଗଲ କରିବେ ତା ପାଇଁ ମଧ୍ୟ ହେଲ୍ପ ହୁଏ। ଦେନ୍ ଆସିଲା ଆମର କନସେପ୍ଟ ଅଫ ଆଟେନମେଣ୍ଟ ମଡେଲ। ଆଟେନମେଣ୍ଟ ମଡେଲ ଏଟା ସର୍ଟ ନୋଟ୍ସ ରେ ଆସେ। କନସେପ୍ଟ ଅଫ ଆଟେନମେଣ୍ଟ ମଡେଲ ରେ କଣ ରହିଛି ଦେଖିବା। ଯେଟାକୁ ଆମେ କହିପାରିବା ଜେରେମୋ ବର୍ନର ଏ ସାଇଣ୍ଟିଷ୍ଟ କହିଥିଲେ, ଏଇଟା ଏଇ କନସେପ୍ଟ ବାହାର କରିଥିଲେ। ଇଟ୍ ଇଜ ଏ ଇନଡାଇରେକ୍ଟ ଇନଷ୍ଟ୍ରକ୍ସନାଲ ଷ୍ଟ୍ରାଟେଜି। ସବୁ ଯାକ ଆମେ ଆଗରୁ ଯେତିକି ପଢିକି ଆସିଥିଲେ ପୂର୍ବରୁ ସବୁ ଡାଇରେକ୍ଟ ଷ୍ଟ୍ରାଟେଜି ଥିଲା, ଆଉ ଏଇଟା ହଉଛି ଆମର କଣ ନା ଗୋଟେ indirect instructional strategy that uses a structure inquiry process. It is based on the work of Jermo Borner। ଏଇ ସାଇଣ୍ଟିଷ୍ଟ ଙ୍କର କାମ ଥିଲା। in the concept attainment, এই କନସେପ୍ଟ ରେ କଣ ରହିଛି ନା student figure out the attributes of a group। student ତାକୁ figure out କରିବ କେତେ ଜଣ attribute ଅଛନ୍ତି ଗୋଟେ ଗ୍ରୁପ ରେ, category that has already been formed by the teacher। ଟିଚର ମାନେ categorize କରିବେ, student ମାନେ attribute କରିବେ। then ଆସିଲା concept attainment is the search for identification of attributes that can be distinguish example of a given group or category from non examples from। ସେଟା କଣ ହେଇଛି ନା ଯେତେବେଳେ ଆମର କ୍ୟାଟାଗୋରୀ ହେଇଯାଏ କୋଉ ଗ୍ରୁପ ର ପିଲା କୋଉଥିରେ ରହିବେ, କୋଉ ଟିମ୍ କେତେବେଳେ ୱାର୍କ କରିବ, ସେଟା ଟିଚର ମାନେ କ୍ୟାଟାଗୋରାଇଜ କରିଦେଲେ। ଦେନ୍ କନସେପ୍ଟ ଅଫ ଆଟେନମେଣ୍ଟ ମଡେଲ ଯୋଉଟା, ବେସିକାଲି ଆଟେନମେଣ୍ଟ ମଡେଲରେ ଆମର ଷ୍ଟୁଡେଣ୍ଟସ୍ ମାନେ ଆଟ୍ରିବ୍ୟୁଟ କରନ୍ତି ଯାହାକୁ ନା ଡିଷ୍ଟିଂଗୁଇଶ କରିବା ପାଇଁ। ଏକ୍ସାମ୍ପଲ ଅଫ ସପୋଜ ଗୋଟେ ମାନେ ଗିଭେନ ଗ୍ରୁପ ର ନାଁ ଦିଆଯାଇଛି, ତାକୁ କାଟାଗୋରାଇଜ କଲେ ଆଉ ଗୋଟେ ଅଲଗା ଗ୍ରୁପ ରୁ, ଏଇ ଗ୍ରୁପ ର ପିଲାମାନେ ଏତିକି ଦୁଇଟା ଗ୍ରୁପ କରାହବ, ଏଇ ଗ୍ରୁପ ରେ ଏଇ ଶ୍ରେଣୀର ଲୋକ ରହିପାରିବେ କି ଫିର ଏଇ ପିଲା ରହିପାରିବେ। ଗ୍ରୁପ ଟିଚିଂ ଆମର ଯେତେବେଳେ ହଉଛି କି ଲାବୋରେଟୋରୀ ମେଥଡ ଯେତେବେଳେ ହଉଛି, ତ ଆଟେନମେଣ୍ଟ କନସେପ୍ଟ ଟା ମଷ୍ଟ ଆସେ କାହିଁକି ନା ଆଟ୍ରିବ୍ୟୁଟ ପାଇଁ ଆଉ କାଟାଗୋରାଇଜ ପାଇଁ। ତାପରେ ଆସିଲା ମାଇକ୍ରୋ ଟିଚିଂ। ସମସ୍ତେ ଜାଣିଛନ୍ତି ମାଇକ୍ରୋ ମିନ୍ସ ସ୍ମଲ୍, ଭେରି ସ୍ମଲ୍। ନା ତାର କଣ ରହିଛି ମାଇକ୍ରୋ ଟିଚିଂ ମାନେ, ଦ କନସେପ୍ଟ ଅଫ ମାଇକ୍ରୋ ଟିଚିଂ ୱାଜ ଅରିଜିନେଟେଡ ଇନ ଦ ଷ୍ଟାଣ୍ଡାର୍ଡ ୟୁନିଭର୍ସିଟି, ଷ୍ଟାଣ୍ଡଫୋର୍ଡ ୟୁନିଭର୍ସିଟି, ସରି ଷ୍ଟାଣ୍ଡଫୋର୍ଡ ୟୁନିଭର୍ସିଟି। ଏଇଟା ଲେଖିବ ପ୍ରଥମେ, ମାଇକ୍ରୋ ଟିଚିଂ ଆସିଲା ମାନେ କନସେପ୍ଟ ଅଫ ମାଇକ୍ରୋ ଟିଚିଂ ୱାଜ originated in Stanford University in 1963 by Dwight Allen। ଡୁଇଟ୍ ଆଲେନଙ୍କ ଦ୍ଵାରା ହେଇଥିଲା। ଇନ୍ ଇଣ୍ଡିଆ ମାଇକ୍ରୋ ଟିଚିଂ ୱାଜ ଇଣ୍ଟ୍ରୋଡ୍ୟୁସ ବାଇ ଡିଡି ତିୱାରୀ ଇନ୍ 1967। ଗୋଟେ ଆମର 1963 ମନେ ରଖିବା, କନସେପ୍ଟ ଅରିଜିନେଟ ହେଇଥିଲା। ତାପରେ ଆସିଥିଲା ଇଣ୍ଟ୍ରୋଡ୍ୟୁସ ବାଇ ଡିଡି ତିୱାରୀ ଇନ୍ 1967 ଆଟ୍ ସିପିଆଇ ଆଲାହାବାଦ। ଏଇଟା ବାସ୍ ମନେ ରହିବାର ଅଛି ତ ଲେଖିଦବ। ଇଫ୍ ମନେ ନ ରହିଲା ଟିକେ ମନେ ରଖିବ ଗୋଟେ ଗୋଟେ ଜିନିଷ। ଦେନ୍ ଆସିଲା ମାଇକ୍ରୋ ଟିଚିଂ ଇଜ ଆନ୍ ଇଫେକ୍ଟିଭ ଟିଚିଂ ୟୁଜ୍ଡ ଫର ଡେଭଲପମେଣ୍ଟ ଅଫ ସ୍କିଲ୍ ଇନ୍ ଟିଚର। ଏଇ ଟିଚିଂ ଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଇଫେକ୍ଟିଭ କାହା ପାଇଁ ନା ଟିଚର୍ସ ମାନଙ୍କ ପାଇଁ, ଡେଭଲପମେଣ୍ଟ କରିବା ପାଇଁ ତାଙ୍କ ସ୍କିଲ୍ ହେଲା। ତାପରେ ଆସିଲା ଅଲସୋ କଲ୍ଡ ସ୍କେଲ୍ଡ ଡାଉନ୍ ଟିଚିଂ ଆପ୍ରୋଚେସ୍। ଆକୁ ଆମେ କଣ କହିପାରିବା, ମାଇକ୍ରୋ ଟିଚିଂ ଅଲସୋ ନୋନ୍ ଆଜ୍ ସ୍କେଲ୍ଡ ଡାଉନ୍ ଟିଚିଂ। ସ୍କେଲ ଡାଉନ୍ କଣ ପାଇଁ ଆମେ କହିବା, କାରଣ ଏଇଟା ଗୋଟେ ମାନେ ଟିଚର ମାନଙ୍କର ଇଏ କରିବା ପାଇଁ କି ହେଲ୍ପ କରୁଛି ନା ସ୍କିଲ୍ ଡେଭଲପ ମାନେ କରିବା ପାଇଁ, ସେଥିପାଇଁ ଆମେ ତାକୁ କହିପାରିବା ସ୍କେଲ ଡାଉନ୍। ଗୋଟେ ସ୍କେଲ ହିସାବରେ ସିଏ ଆମକୁ ୟୁଜ କରୁଛି ବୋଲି। ଫିଚର୍ସ କଣ ରହିଛି, ଇଟ୍ ଇଜ ଏ ରିଏଲ ଟିଚିଂ ବଟ୍ ଫୋକସ୍ ଅନ୍ ଡେଭଲପିଂ ଟିଚିଂ। ଏଇଟା ଗୋଟେ ରିଏଲ ଟିଚିଂ ବଟ୍ ସେ କଣ କରେ ନା ଫୋକସ୍ କରେ ଡେଭଲପ କରିବା ପାଇଁ ଟିଚିଂ ସ୍କିଲ୍ କୁ। ମାଇକ୍ରୋ ଟିଚିଂ ମାନେ ତମାନେ ମାଇଣ୍ଡରେ ରହିଥିବ ଏଇଟା କଣ ନା ଟିଚିଂ ସ୍କିଲ୍ ଡେଭଲପ କରାଏ। ଆଉ ଗୋଟେ ଆମର ରହିଲା ଇଟ୍ ଇଜ ଏ ଟ୍ରେନିଂ ଡିଭାଇସ୍ ଟୁ ପ୍ରିପେୟାର ଇଫେକ୍ଟିଭ ଟିଚର୍ସ। ଯେହେତୁ ଆମର ଟିଚର ଟିଚିଂ ସ୍କିଲ୍ ଡେଭଲପ କରିବ, ଅବଭିୟସଲି ତାକୁ ଇଫେକ୍ଟିଭ ଟିଚର ବନେଇବା ପାଇଁ ବି ଟ୍ରାଏ କରିବ, ଟ୍ରେନିଂ ଦବ। ତ ବେସିକାଲି ମାଇକ୍ରୋ ଟିଚିଂ ଇଜ ଟ୍ରେନିଂ ବେସ୍ଡ ଏଜୁକେସନ ହେଲା।
तापर आसिला हमर ऑब्जेक्टिव्स ना आ गोटे रहिला इट इज ए हाईली इंडिविजुअलाइज्ड ट्रेनिंग डिवाइस जेहेतु माइक्रो टीचिंग गोटे इंपोर्टेंट ट्रेनिंग डिवाइस रही इंडिविजुअलाइज होता है कोटी ना ट्रेनिंग डिवाइस रे तीनटा मोस्ट फीचर रही माइक्रो टीचिंग रो कथा आसिले फर्स्ट मन रखिबो टीचर मानक टीचिंग स्किल डेवलप हुए देन प्रिपेयर हुए गोटे ट्रेनिंग दिया जाए तांको इफेक्टिव टीचर बनिया पाई आ गोटे इंडिविजुअलाइज तांको करा जाए कोठी ना ट्रेनिंग डिवाइस रे किछटा ट्रेनिंग डिवाइस देके सेमानको इंडिविजुअलाइज करा जाए ऑब्जेक्टिव कोन पई आमे माइक्रो टीचिंग विषय रे पढिबा ना टू रिड्यूस द कम्प्लेक्सिटीज इन क्लासरूम टीचिंग आमे जेतिकी हमर कम्प्लेक्सिटी आसुची माने हमर कोन डिफिकल्टीज आसुची क्लासरूम टीचिंग रे ताकू टे कमेबा जेहेतु गोटे टीचर इफेक्टिव टीचर हे कि बाहरिबो ट्रेंड टीचर हे कि बाहरिबो ऑब्वियसली से कम्प्लेक्सिटी को माने कम करिवो रिड्यूस करिवो identify the detect faults in the student teacher and give teaching feedback कहीं ना जेहेतु आमे ट्रेंड गोटे टीचर को पोस्ट करवा हायर करवा से ऑब्वियसली हमर कौन करिवो ना डिटेक्ट्स फॉल्स ऑल द फॉल्ट को डिटेक्ट करिवो आ हमर स्टूडेंट टीचर का भितर फीडबैक भलो से दबो टीचिंग फीडबैक आ गोटे कौन ना टू टीच टू ब्रिंग बिहेवियरल चेंजेस इन टीचर ऑब्वियसली गोटे ट्रेन टीचर गोटे हमर स्किलफुल टीचर तार बिहेवियर रे मध्य चेंज आसी पारिबो तापर प्रिंसिपल कौन रही देखिबा प्रिंसिपल ऑफ एनफोर्समेंट माइक्रो टीचिंग पिला माने गोटे क्वेश्चन आसे आइदर शॉर्ट नोट्स नहले लॉन्ग टाइप कारण माइक्रो टीचिंग टा गोटे इम्पोर्टेंट एटा टीचर बेस्ड टीचिंग टीचर सेंटर टीचिंग रे रहिबो तार कौन कौन फीचर्स रहिला हमें देखिले और प्रिंसिपल कौन रही देखिबा प्रिंसिपल ऑफ एनफोर्समेंट प्रिंसिपल ऑफ प्रैक्टिस एंड ड्रिल प्रिंसिपल ऑफ कंसिस्टेंसी कंटिन्यूटी हाँ एंड प्रिंसिपल ऑफ माइक्रोस्कोपिक सुपरविजन जेहेतु आमे माइक्रो टीचिंग विषय पढ़ुछन तो आमे टीचर स्किल विषय पढ़िले तार कौन कौन प्रिंसिपल ना एनफोर्समेंट रो जाउची प्रिंसिपल आ गोटे रहउची प्रैक्टिस आ ड्रिल केते मात्रा रे से प्रैक्टिस आ सेटा को ड्रिल कंटिन्यू करूची देन आसिला प्रिंसिपल ऑफ कंटिन्यूटी तांकर स्किल आउ ट्रेनिंग को से केते जाय कंटिन्यू करछंती आ गोटे माइक्रोस्कोपिक सुपरविजन माने आमे जोटा माने तांकर क्लोजली आमे नै परिबा काउंसलिंग केते मात्रा रे तांकर डेवलप हेची केते इंटरेस्ट अछि आ गोटे एटा आमे କରିବା कौन करवा ना माइक्रो टीचिंग साइकिल रो आमे गोटे बढ़िया डायग्राम टे करिकी ताकू मध्य डिस्क्राइब करि परिबा देखो प्रथमे माइक्रो टीचिंग रे कौन अछि प्लानिंग तापरे टीचिंग 5 to 10 minutes तापरे डिस्कशन एंड फीडबैक देन रीप्लान देन रीटीच एंड देन रीफीडबैक एई केस रे आमे प्रथमे कौन करवा ना प्लानिंग करवा कौन आमे पढ़ेबा को विषय रे आमे पढ़ेबा सब्जेक्ट मैटर हमर कौन रहइबो आमे सपोज गोटे सब्जेक्ट नेले देन आसिले आमे सेई सब्जेक्ट विषय रे 5 to 10 minutes रो पढ़ेले देयर आर डिफरेंट टाइप ऑफ स्टूडेंट्स इन ए क्लासरूम सेठी बहुत टाइप रो पिला माने अछंती डिस्कशन करबा ଆମର କଣ ସେଠି ଯଦି 60 ଜଣ ପିଲା ଥିବେ ମେ ବି 30 ଜଣ ପିଲା ବୁଝି ପାରିବେ 30 ଜଣ ପିଲା ବୁଝି ନଥିବେ ତ ଡିସ୍କସନ କଲେ ଆମେ ଫିଡବ୍ୟାକ ରେ କଣ ମିଳିଲା ମ୍ୟାଡାମ 30 students are done and 30 students are back କାହିଁକିନା ସେମାନଙ୍କୁ ଆସୁନି ଦେନ୍ ଆମେ ଆଉ ଥରେ ରିପ୍ଲାନ୍ କରିବା ଆଉ 30 ଜଣ ଯୋଉ ବଞ୍ଚି ଯାଇଗଲେ ସେମାନେ କେମିତି ପୁରା କମ୍ପ୍ଲିଟଲି ପାଠକୁ ଧରି ପାରିବେ ୟା ଫିର ତାଙ୍କର ଡାଉଟ୍ସ ରହିବନି ଆଫ୍ଟର ରିପ୍ଲାନ୍ ପୁଣି ଆଉ ଥରେ ରିଟିଚ୍ ଆଉ ଥରେ ସେଇ ପାଠକୁ ଆମେ କଣ କରିବା ନା 5 ରୁ 10 ମିନିଟ ପୁଣି ପଢେଇବା ହେଲା ରିଟିଚ୍ ପରେ ପୁଣି ରିଫିଡବ୍ୟାକ୍ ନବା ପିଲାମାନଙ୍କୁ ମଷ୍ଟ 60 ଜଣ ପିଲାରୁ ଅଲରେଡି 30 ଷ୍ଟୁଡେଣ୍ଟ ଶିଖି ଯାଇଥିଲେ 30 ଷ୍ଟୁଡେଣ୍ଟଙ୍କ ପାଇଁ ରିପ୍ଲାନ୍ ହେଇଥିଲା ଅଲମୋଷ୍ଟ 25 to 29 ଷ୍ଟୁଡେଣ୍ଟସ୍ ଉଡ୍ ବି ବେନିଫିଟେଡ୍ ସେମାନେ ବେନିଫିଟ ହେଇଥିବେ ଆଣ୍ଡ ରିଫିଡବ୍ୟାକ୍ ପରେ ପୁଣି ଆଉଥରେ ପୁଣି ଆଉ ଯୋଉ ବଞ୍ଚିଗଲେ ପୁଣି ପ୍ଲାନିଂ କରିବା ଗୋଟେ ପ୍ରୋସେସ ରେ ଚାଲିବ ତ ଏଇଟାକୁ ପିଲାମାନେ ଏଇଟାକୁ ଆମର ଇଏ କର ଗୋଟେ ଭଲ ସେ ଏଇ ଡାଇଗ୍ରାମ ଟାକୁ ସମସ୍ତେ ସ୍କ୍ରିନଶଟ ନିଅ यस मैम मैम आपण नहीं टे इरेज करे दियंतु देन आसीबा कोन रहिछि यूनिट 5 मे बी यूनिट 4 एठी एंड हैला यूनिट 5 रा इंट्रोडक्शन दे दबा आज कोन रहिछि
ଏଇଟାକୁ ଭଲସେ ଦେଖ। ଏଇଟାକୁ ଜାଣ। ତାପରେ ଆମର ରହିଛି ୟୁନିଟ 5 ରେ କଣ ରହିଛି ଲାଷ୍ଟ ୟୁନିଟ ଆମର ନା ପ୍ଲାନିଂ ଫର ଟିଚିଂ ଫିଜିକାଲ ସାଇନ୍ସ। ସବୁ ଆମେ ଜାଣିଗଲେ କେମିତି ପଢିବା, ମାଇକ୍ରୋ ଟିଚିଂ କଣ, ଷ୍ଟୁଡେଣ୍ଟ ସେଣ୍ଟର, ଟିଚର ସେଣ୍ଟର, ଫିଜିକାଲ ସାଇନ୍ସ କଣ, ତାକୁ କେମିତି ପଢେଇବା। ଆଉ ଗୋଟେ ଆମର ଲାଷ୍ଟ ୟୁନିଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନିଂ ଫର ଟିଚିଂ ଫିଜିକାଲ ସାଇନ୍ସ। ପଢିବା ପାଇଁ କଣ କଣ ପ୍ଲାନ କରିବା, ଏଇଟା ରହିଛି ଆମର ୟୁନିଟ 5 ରେ। ଆଜି ଷ୍ଟାର୍ଟ କରିବା ୟୁନିଟ 5 ନା କିଏ ମିସ୍ ଅଛନ୍ତି? यस मैम स्टार्ट करो। ଓକେ। ହଁ, ଆମର ୟୁନିଟ 5 ରେ ରହିଛି କୋଉଟା, ପ୍ଲାନିଂ ଫର ଟିଚିଂ ଫିଜିକାଲ ସାଇନ୍ସ। ଦେଖିବା ତାର କଣ ରହିଛି, ଇମ୍ପୋର୍ଟାନ୍ସ ଅଫ ପ୍ଲାନିଂ ଫର ଏ ଟିଚିଂ। ପ୍ରଥମେ ଆମର କଣ ରହିଛି ନା ଇମ୍ପୋର୍ଟାନ୍ସ ରହିଛି। ଇମ୍ପୋର୍ଟାନ୍ସ ଦେଖିବା କଣ ରହିଛି। ପ୍ଲାନିଂ ଇଜ ଏସେନ୍ସିଆଲ ଇନ ଏଭ୍ରି ଆକ୍ଟିଭିଟିଜ। ଏଠି ପ୍ଲାନିଂ ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଏଇଟା ଗୋଟେ ଆମେ ପ୍ରତ୍ୟେକ ଜିନିଷରେ ଯେକୌଣସି ଆମେ କାମ କରିବା, ଯେକୌଣସି ଆମେ ଗୋଟେ ଜିନିଷ ଏକ୍ସିକ୍ୟୁଟ କରିବା, ପ୍ଲାନ କରିବା, ତା ପାଇଁ ଆମକୁ ଦରକାର କଣ ନା ପ୍ଲାନ। କଣ ଆମେ ପ୍ଲାନ କରିବା, ସେମ ମଧ୍ୟ ଟିଚିଂ ଫିଜିକାଲ ସାଇନ୍ସ ରେ ମଧ୍ୟ ଆମର ଫିଜିକାଲ ସାଇନ୍ସ ରେ ମଧ୍ୟ ପ୍ଲାନିଂ ରହିଛି। ନା ପ୍ଲାନିଂ ଇଜ ଏସେନ୍ସିଆଲ ଇନ ଏଭ୍ରି ଆକ୍ଟିଭିଟିଜ ବିଟ୍ ଇନ୍ ଏଜୁକେशन, ଫାଇନାନ୍ସ, ଡେଲି ଆକ୍ଟିଭିଟିଜ, ଇଣ୍ଡଷ୍ଟ୍ରିଜ ଆଣ୍ଡ ଏଟସେଟ୍ରା। ୱିଦାଉଟ୍ ପ୍ଲାନିଂ ରେ ଆମେ କିଛି କରିପାରିବା? ସପୋଜ ଆମେ ଗୋଟେ ପିକନିକ ପ୍ଲାନ କରିବା। ହୁଁ, ଆମେ ଯଦି ପ୍ଲାନ ନ କରିବା ସମସ୍ତେ ଉଠିବା କଣ ପଳେଇବା? ନାଇଁ, ୱିଦାଉଟ୍ ପ୍ଲାନିଂ no one cannot find out how they are proceeding and what is the destination. Planning is considered as the backbone of the institute. Okay, in every educational institution planning is necessary. ଆମେ ଯେମିତି ଆମର ନିଜ ଲାଇଫ ର କଥା କହୁଛନ୍ତି, ଆମେ ଆମର କାଲି ଗୋଟେ ପିକନିକ କରିବା କି ସେକେଣ୍ଡ ସଟରଡେ ଗୋଟେ ପିକନିକ କରିବା, ତ ଆମକୁ वी हैव टू प्लान अबाउट द ପିକନିକ, वी हैव द डिस्कशन। ସେଥିପାଇଁ ସେ ଯେମିତି ରହିଛି ଆମର ନିଜ ଲାଇଫ ର କଥା, ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ରେ ମଧ୍ୟ ପ୍ଲାନିଂ ର ବହୁତ ବଡ ଜରୁରତ ରହିଛି, ଯୋଉଟା କି ୱିଦାଉଟ୍ ଏନି ପ୍ଲାନିଂ no one can ମାନେ reach the destinations. In every educational institution planning is necessary. Done. The teacher has to plan above the following factors in education. Teacher, गोटे टीचर कौन कौन प्लान करिवो, द एठी हमर फॉलोइंग हमर फैक्टर्स अछि, एया को ही गोटे टीचर प्लान करि परिबो भल रकम। ଆମେ ଦେଖିବା କଣ କଣ ପ୍ଲାन ରହିଛି। ଅପସନ ଏ, the objectives to be achieved by teaching a particular method. ପ୍ଲାନିଂ ରେ କଣ ରହିଲା ନା ଦ ଅବଜେକ୍ଟିଭ ଟୁ ବି ଆଚିଭଡ ବାय ଟିଚିଂ। ଯେହେତୁ ଆମେ ଗୋଟେ ଅବଜେକ୍ଟ ପାଇବା ପାଇଁ, ଗୋଟେ ଆଚିଭ କରିବା ପାଇଁ କେମିତି ପର୍ଟିକୁଲାର ମେଥଡରେ ଆମେ ଯଦି ପଢଉଛନ୍ତି ଆମେ ଜାଣିବା, ଏଟା ଗୋଟେ ପ୍ଲାନିଂ ର ପାର୍ଟ 1। ତାପରେ ଆସିଲା ଦ ଟାଇପ ଅଫ ବିହେଭିୟରାଲ ଚେଞ୍ଜେସ ଟୁ ବି ବ୍ରଟ୍ अबाउट इन द स्टूडेंट। ଆମେ କଣ କରିବା ନା ପ୍ରଥମେ ପ୍ଲାନ କରିବା କେମିତି ତାର ବିହେଭିୟରାଲ ଚେଞ୍ଜେସ ରହିବ। ବିହେଭିୟରାଲ ଚେଞ୍ଜ ଆଉ କଣ ଆଣିପାରିବା, स्टूडेंट भितर आमे किसी बिहेवियरल चेंजेस आनिबा, सेटा हमर भी गोटे नेक्स्ट प्लानिंग रहइबो। थर्ड प्लानिंग हमर कोन होइछि, द मेथड टू बी यूज्ड फॉर टीचिंग। बहुत सारा मेथड्स अछि, को मेथड आमे यूज करबा टीचिंग पय सेटा मस्ट। द टीचिंग एक्टिविटीज टू बी प्रोवाइडेड।
हाँ प्लानिंग रे हमको टीचिंग एक्टिविटीज मध्य प्रोवाइड दिया जीव करा जीव द लर्निंग एक्सपीरियंसेस दैट आर टू बी प्रोवाइडेड केतेटा हमर लर्निंग एक्सपीरियंस अछि ए जिंस हमें कोन केमती कोठी करचंदी लैबोरेटरी वर्क टीचिंग मेथड ताकू मध्य हम एक्सप्रेस करिबा आ गोटे अछि कोन द मटेरियल रिक्वायर्ड फॉर टीचिंग लर्निंग प्रोसेस एटा मस्ट प्लानिंग रे टीचिंग लर्निंग मटेरियल टीचिंग लर्निंग प्रोसेस पई कोन रहिछि मटेरियल ताकू मध्य हमें प्रोसेस करिबा तापर द एक्सपेरिमेंट टू बी डन एक्सपेरिमेंट डन करबा जेहेतु हम एक्सपेरिमेंट स्टार्ट करथिबा प्लानिंग रे हमें रखिले एक्सपेरिमेंट मध्ये डन हबो देन आसिला द टूल टू बी एम्प्लॉयड द टूल्स टू बी एम्प्लॉयड फॉर टीचिंग हमको जेति की टूल दरकार सेति की टूल हमको एम्प्लॉय करा जिवो देन आसिला बाय कीपिंग ऑल दिस फैक्टर इन माइंड एति की जिंस हम माइंड रे रखिला परे द टीचर हैज टू प्लान एट 3 लेवल्स आमे प्रथमे ए तीनिटा एति की जिंस रखिला परे प्लान आम माइंड रे आफ्टर दैट टीचर हैज टू प्लान एट 3 लेवल्स प्रथमे प्लान फॉर द होल ईयर ईयरली प्लान फॉर द यूनिट्स यूनिट प्लान फॉर ईच लेसन इज लेसन प्लान एतिकी जिनस मुंडरे रखिला परे ऊपर फॉर द एव फैक्टर्स ए टू एच एतिकी फैक्टर माइंड रखिला परे गोटे टीचर आउ डायरेक्ट खाली करि परिबनी ताको आउ थरे प्लान को फॉलो करिया पड़िबो तीनटा लेवल ले गोटे लेवल होची प्लान फॉर द होल ईयर पूरा होल ईयर पई ईयरली प्लान करिवो आउ हमर प्लान फॉर द यूनिट्स माने यूनिट टेस्ट हैला या फिर मंथली हैला ताकू मध्ये गोटे यूनिट प्लान करिवो आउ गोटे हमर कोन हैला ना प्लान्स फॉर ईच लेसन सेटा होची लेसन प्लान करिवो एटा को समस्त भलसे आउ थरे रीड करो केतरा फैक्टर रहला आमे जानिले ईयरली प्लान माने कोन वर्षिकिया प्लान करिवा in the beginning of the academic year every teacher is allotted to the allotted the student to be taught in that particular academic year. So the first thing that a teacher has to do after the allotment of the subject, plan how to teach that subject in the whole academic year. This planning of the year's work is known as year plan. ଯେତେବେଳେ ଗୋଟେ ବିଗିନିଂ ଅଫ ଦ ଇୟର ଏକାଡେମିକ ସେସନ ଆମର ଷ୍ଟାର୍ଟ ହୁଏ ଇୟରଲି ଏକ୍ସାମ ସରିଯାଏ ହଲିଡେଜ ଆସେ ଦେନ୍ ରେଜଲ୍ଟ ଇଭାଲୁଏସନ ପରେ ଆମର କଣ ହୁଏ ନା ଗୋଟେ ଏଜୁକେସନ ଇୟର ଅଲଗା ନ୍ୟୁ ଇୟର ଅଲଗା ଷ୍ଟାର୍ଟ ହୁଏ ଏଜୁକେସନାଲ ଇୟର ଅଲଗା ଷ୍ଟାର୍ଟ ହୁଏ ଏଜୁକେସନାଲ ଇୟର ଯେତେବେଳେ ଏକାଡେମିକ ଇୟର ଷ୍ଟାର୍ଟ ହୁଏ ଏଭ୍ରି ଟିଚର ଇଜ ଆଲଟେଡ ଗୋଟେ ଗୋଟେ टीचर अलर्ट हुअନ୍ତି टू द रेस्पेक्टिव सब्जेक्ट मैथ टीचर मैथ को साइंस टीचर साइंस को से माने टॉट माने टू बी टॉट इन दैट पर्टिकुलर एकेडमिक ईयर एई वर्ष एई सार मैथ ही पढ़ेबे तो सेटा हमरा अलर्ट हो जाए सो द फर्स्ट थिंग दैट ए टीचर ଯେତେବେଳେ ଆଲର୍ଟ ହେଇଗଲା ତ ଟିଚର ପ୍ରଥମ କାମ ହଉଛି ନା କଣ ଯୋଉ ସବଜେକ୍ଟ ସେ ତାର ରେସ୍ପେକ୍ଟିଭ ସବଜେକ୍ଟ ନେଇଥିବେ ପ୍ଲାନ୍ କରିବେ ହାଉ ଟୁ ଟିଚ୍ କେମିତି ପଢେଇବେ दैट सब्जेक्ट इन द होल एकेडमिक्स सपोज हमरो मैथ रे 20 चैप्टर्स अछि होल ईयर रे 20 चैप्टर केमिति कवर अप करेबे से टीचर जो टीचर अलॉटेड हेतिबे से टीचर प्लान करेबे हैला देन आसिला हमर कोन ना से जो प्लानिंग दिस प्लानिंग ऑफ दिस इयर्स वर्क इज नोन एज ईयर प्लान से जो प्लानिंग करिवे केमिति पढेबे कोन पढेबे से प्रोसेस को हमें कहि परिबा year plan. As a science teacher should plan for a year, first he should break the whole subject matter. जदि गोटे साइंस टीचर आम एग्जांपल नबा से कौन करिवे ना प्रथमे से माने ब्रेक करिवे द होल सब्जेक्ट मैटर इनटू द स्मॉल सेट ऑफ रिलेटेड फैक्ट्स हम 12टा सब्जेक्ट अछि या फिर 20टा सब्जेक्ट से पार्ट पार्ट करिवे ना यहाँ पेली पूर्वरु 6टा सब्जेक्ट 6टा चैप्टर हमर दरकार हला तापरे हमर पेली परे आउ 2टा पढ़े देबे तापरे आउ 2टा सब्जेक्ट चैप्टर सरले हमर
annual exam ହବ ତ ସେ first break down କରିବ ଧୀରେ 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 these related the fact are to be arranged on the basis of psychological logical laws of learning। ହଁ ସେ ତାଙ୍କର ଟିଚର ଏଟାକୁ ବେସ୍ କରିକି ସାଇକୋଲୋଜିକାଲ ବେସ୍ ରେ କରିବେ କିମ୍ବା ଲଜିକାଲ ୱେ ରେ ପଢେଇବେ according to their mindset teachers। ତାପରେ ଆସିଲା କଣ ନା lesson should be starts from the simple to complex method। ଆମେ ଜାଣିଛନ୍ତି ଲାଷ୍ଟ ୟୁନିଟ ରେ ପଢିଥିଲେ simple to complex, known to unknown, abstract to concrete। ସେଇ ପାର୍ଟ ପୁଣି ଆସିଲା ନା କେମିତି ସେମାନେ ପ୍ରଥମେ ଆଗେ କଣ ତମେ ଧର ଜଣେ 5 ରୁ 6 କ୍ଲାସ କୁ ଗଲା ସେ କଣ ସାଙ୍ଗେ ସାଙ୍ଗେ 5 କ୍ଲାସ ରେ ପଢିଥିବ 10 ଟେବୁଲ ଯାଏ ଆଉ 6 କ୍ଲାସ ରେ କଣ 25 ଟେବୁଲ ପଢିବ ନାଇଁ 11 12 ଧୀରେ ଧୀରେ 13 14 15 ତ ସିମ୍ପଲ ରୁ କମ୍ପ୍ଲେକ୍ସ ହୁଏ। ତାପରେ ଆସିଲା ଟପିକ ସୁଡ ବି କଭର ୱିଦିନ ଦ ଲିମିଟେଡ ଡ୍ୟୁରେସନ। ଯେତେବେଳେ ଗୋଟେ ଟିଚର ପାଖରେ ଟାଇମ ଥାଏ 12 ମନ୍ଥରେ ଏତିକି ସବୁଦିନ ତ ଆମର 12 ମାସ ଯାକ ପାଠ ପଢା ହଉନି ସବୁଦିନ ତ 365 ଡେ ଆମର ଷ୍ଟଡି ଡେ ନୁହେଁ କୋଉଦିନ ସ୍ପୋର୍ଟସ ଡେ କୋଉଦିନ ଆନୁଆଲ ଡେ କୋଉଦିନ ଲୋକାଲ ହଲିଡେ କୋଉଦିନ ଗଭର୍ଣମେଣ୍ଟ ହଲିଡେ ତ ଏମିତି ଯେତିକି ଦିନ ତାଙ୍କୁ ଡ୍ୟୁରେସନ ଦିଆଯାଇଥିବ ୱିଦିନ ଦିସ୍ ଟାଇମ ସେମାନଙ୍କୁ ସାରିବାକୁ ପଡିବ ସିଲାବସ ଗୋଟେ ଟିଚରକୁ। ତ ସେଇଟା ଆମେ କୋଉଟା ପ୍ଲାନିଂ ରେ ସେ ତାର ପ୍ଲାନ୍ କରିବ କୋଉଟାକୁ କେମିତି ସାରିବ। ଅଲ ଦ ସବଜେକ୍ଟ ଟିଚର ସୁଡ ଗେଟ୍ ଟୁଗେଦର ଆଣ୍ଡ ପ୍ରିପେୟାର ଏ ଇୟର ପ୍ଲାନ୍ ଇନ୍ ଏ ୟୁନିଫର୍ମ ମ୍ୟାନର। ସବୁ ଅଲ ଦ ସବଜେକ୍ଟ ଟିଚର ମ୍ୟାଥ ଟିଚର ସାଇନ୍ସ ଟିଚର ଏମଏଲ ଟିଚର ଇଂଲିଶ ଟିଚର ସୁଡ ଗେଟ୍ ଟୁଗେଦର ସେମାନେ ନିଜେ ନିଜେ ଗେଟ୍ ଟୁଗେଦର ହେଇକି ପର୍ଟିକୁଲାର ଥାଏ ଯେତେବେଳେ ମାନେ ଆମର ସ୍କୁଲରେ ଭ୍ୟାକେସନ ଚାଲିଥାଏ ସେତେବେଳେ ଟିଚର ମାନେ ଯାଆନ୍ତି ସ୍କୁଲ କଣ ପାଇଁ ନା ପ୍ଲାନ ଇୟରଲି ପ୍ଲାନ ବନେଇବା ପାଇଁ ତାଙ୍କର କିଛିଟା ଅଫିସିଆଲ କାମ ଥାଏ ତ ସେମାନେ ପ୍ରିପେୟାର କରନ୍ତି ଗୋଟେ ଇୟର ପ୍ଲାନ କୁ ଇନ ୟୁନିଫର୍ମ ମାନର ସେମ ମାନରରେ ତ କୋଡିନେଟ କରନ୍ତି ସେମାନେ ତମେ ମାନେ କେମିତି କରୁଛ ଗୋଟେ ଟିଚର ଆଉ ଗୋଟେ ଟିଚର ଠାରୁ ସଜେସନ ଆଣେ ତ ଭାଇ ତମେ କେମିତି ପ୍ଲାନ୍ କଲ ତମର ଇୟରଲି ପ୍ଲାନ୍ କଣ ଅଛି ତ ଏମିତି ସେମାନେ କୋଅର୍ଡିନେଟ କରିକି ନିଜ ନିଜ ଭିତରେ ଗେଟ ଟୁଗେଦର କରିକି ପ୍ଲାନ୍ କରନ୍ତି। ତାପରେ ଆସିଲା ୱାଇଲ୍ଡ ପ୍ଲାନିଂ ଯେତେବେଳେ ସେମାନେ ପ୍ଲାନିଂ କରିଥାନ୍ତି ଫର ଦ ହୋଲ ଇୟର ଦ ଟିଚର ହାଜ ଟୁ ଟେକେନ୍ ଇନ ଦ କନସିଡର ଦ ଫଲୋଇଂ ଫ୍ୟାକ୍ଟର୍ସ। ଯେତେବେଳେ ସେମାନେ ପ୍ଲାନିଂ କରନ୍ତି ଏଇ ଫ୍ୟାକ୍ଟର କୁ କନସିଡର କରିବେ କୋଉଟା ଦେଖିବା କଣ କଣ ଫ୍ୟାକ୍ଟର ରହିଛି ଆମର ୟୁନିଟ୍ସ ଟୁ ବି ଟଟ୍ ଇନ୍ ଦ ସବଜେକ୍ଟ ୟୁନିଟ୍ସ ଟୁ ବି ଟଟ୍ ଇନ୍ ଦ ସବଜେକ୍ଟ ଯେତିକି ୟୁନିଟ୍ ଥିବ ସବଜେକ୍ଟରେ ସବୁ ୟୁନିଟ୍ କଭର ହବ। ସପୋଜ ଆମର ଫାଷ୍ଟ ଆମର ଗୋଟେ ସବଜେକ୍ଟରେ 5ଟା ୟୁନିଟ୍ ଅଛି या फिर ଗୋଟେ ଆମର ଫିଜିକାଲ ସାଇନ୍ସ ପଢିଲେ 5ଟା ୟୁନିଟ୍ ଅଛି ତ ସବୁ ୟୁନିଟ୍ ନା କି ଖାଲି ତମେ ମାନେ ପ୍ଲାନ୍ କରିଦେଲ ଏଇ ୟୁନିଟ୍ ଟା 1ଟା ଇମ୍ପୋର୍ଟାଣ୍ଟ 3ଟା ଇମ୍ପୋର୍ଟାଣ୍ଟ ଆଉ 2ଟା ଛାଡିଦବା ନାଇଁ ୟୁନିଟ୍ ଟୁ ବି ଟଟ୍ ଇନ୍ ଦ ସବଜେକ୍ଟ ସବୁ ୟୁନିଟ୍ ପଢିବା। ଅବଜେକ୍ଟିଭ ଟୁ ବି realized through the various units objective ବି ସବୁ କରିପାରିବା ଟୋଟାଲ ନମ୍ବର ଆମର ନମ୍ବର 3 ରେ ଅଛି କଣ ଟୋଟାଲ ନମ୍ବର ଅଫ ପିରିୟଡ available in a academic year କେତେଟା ପିରିୟଡ ଆମର ଆଭେଲେବୁଲ ଅଛି ନମ୍ବର ଅଫ ପିରିୟଡ ଫର ଦ ଟିଚର ନମ୍ବର ଅଫ ପିରିୟଡ ଫର ଦ ଟେଷ୍ଟିଂ ଖାଲି ତ ଆମର ପଢେଇବାର ପିରିୟଡ ନଥାଏ ଆମର ଟେଷ୍ଟ ପିରିୟଡ ବି ଥାଏ ୟୁନିଟ ଟେଷ୍ଟ ମନ୍ଥଲି ଟେଷ୍ଟ ସେ ପିରିୟଡ ବି ଥାଏ ହାଫ ଇୟରଲି ସେ ବି ଥାଏ ତ ସେଥିପାଇଁ ଆମର ଯେତେବେଳେ ସେମାନେ ପ୍ଲାନିଂ କରନ୍ତି ଏଇ 3ଟା ଫ୍ୟାକ୍ଟରକୁ ସେମାନେ ଆଖିରେ ଆଗରେ ରଖି କରନ୍ତି। ୟୁନିଟ୍ ଟୁ ବି ଟଟ୍ ସବୁ ୟୁନିଟ୍ ପଢେଇବେ ଅବଜେକ୍ଟିଭ ସବୁ ୟୁନିଟ୍ ରୁ ରିଏଲାଇଜ କରେଇବେ ଆଉ ଟୋଟାଲ ନମ୍ବର ଅଫ ପିରିୟଡ ଆଭେଲେବୁଲ ଇନ ଏକାଡେମିକ ଇୟର ଗୋଟେ ନମ୍ବର ଅଫ ପିରିୟଡ ରହିବ ଟିଚିଂ ର ଆଉ ଗୋଟେ ନମ୍ବର ଅଫ ପିରିୟଡ ରହିବ ଟେଷ୍ଟିଂ ର ଦେନ୍ ଆସିଲା ୟୁନିଟ୍ ପ୍ଲାନ୍ ଏଇଟା ଆମେ ନେକ୍ସଟ କ୍ଲାସ ରେ